Odisha, Abinash 1206, this my side. ଯଦି ଆପଣମାନେ କୌଣସି ନେଟୱାର୍କ ମାର୍କେଟିଂ ୱାର୍କ କରୁଛନ୍ତି କିମ୍ବା କୌଣସି ପ୍ଲାଟଫର୍ମ ଯଦି ୱାର୍କ କରୁଛନ୍ତି, ବହୁତ ସାରା ଅବଜେକ୍ସନ୍ ଆପଣଙ୍କ ପାଖକୁ ଆସୁଥିବ, କିନ୍ତୁ ତାର ଡାଉଟ୍ କ୍ଲିୟର କରିପାରୁନାହାନ୍ତି ଓଡ଼ିଆରେ। ତ ଅବିକା ମୋ ପାଖରେ ଗୋଟେ ଅବଜେକ୍ସନ୍ ଅଛି, ଯୋଉଟାକି ମୋ ପାଖରେ ଟାଇମ୍ ନାହିଁ। ଆକ୍ଚୁଆଲି କ'ଣ କରିବାକୁ ପଡ଼ିବ କହ ଭାଇ, ମୋତେ ସିମ୍ପଲି ଜଲ୍ଦି ଜଲ୍ଦି କହିଦିଅ କ'ଣ କରିବାକୁ ପଡ଼ିବ, ଯାହାକି ମୁଁ ସାଙ୍ଗେ ସାଙ୍ଗେ କରିଦେବି, ସାଙ୍ଗେ ସାଙ୍ଗେ ଇନକମ୍ କରିବା ଷ୍ଟାର୍ଟ କରିବି। ତ ଆର ଆନ୍ସର କେମିତି ଦେବେ? ଜଣେ ଯଦି କହୁଛି ଟାଇମ୍ ନାହିଁ ମୋ ପାଖରେ, ସିମ୍ପଲ୍ ଉଦାହରଣ ଆପଣଙ୍କୁ ଦେଉଛି, ସିମ୍ପଲ୍ ଷ୍ଟୋରି ହିସାବରେ ଆପଣମାନେ ବୁଝିପାରିବେ। ଟାଇମ୍ ସମସ୍ତଙ୍କ ପାଖରେ ଥାଏ। ବାସ୍, ଯେତେବେଳେ ଆପଣ ଆପଣଙ୍କର ବିଜନେସକୁ ଏକ୍ସପ୍ଲେନ୍ କରୁଛନ୍ତି ଅନ୍ୟ ଜଣଙ୍କ ପାଖରେ ବା ପ୍ରେଜେଣ୍ଟେସନକୁ ଏକ୍ସପ୍ଲେନ୍ କରୁଛନ୍ତି, ସେତେବେଳେ ସେ ଯାଇକି ସେତେବେଳେ ବାହାନା କାଢୁଛି। ଭାବନ୍ତୁ ଯେ ସେତେବେଳେ ଯେଉଁ କହୁଛି ମୋ ପାଖରେ ଟାଇମ୍ ନାହିଁ, ଦୁନିଆରେ ସମସ୍ତଙ୍କ ପାଖରେ 24 ଘଣ୍ଟା ଥାଏ। ଆକ୍ଚୁଆଲି ସାମ୍ନାରେ ଯେତେବେଳେ ଏଇଭଳି କୋଶ୍ଚିନ୍ ଆସୁଛି, ତାଙ୍କୁ ପ୍ରପରଲି ପୁରା ତାଙ୍କର ସେଡ୍ୟୁଲ୍ ମାଗନ୍ତୁ। ମର୍ଣ୍ଣିଂରୁ ଉଠୁଛନ୍ତି, କ'ଣ କରୁଛନ୍ତି? ମର୍ଣ୍ଣିଂ 6ଟାରୁ 7ଟା କ'ଣ ହେଉଛି? 7ଟାରୁ 9ଟା, ଆଚ୍ଛା, ଏଇ ସମୟରେ ଏଇଆ କରୁଛନ୍ତି, ଏଇ ସମୟରେ ଏଇଆ କରୁଛନ୍ତି। ସବୁ କିଛି ପଚାରନ୍ତୁ, ଯାହାକି ଆପଣମାନେ ଜାଣିପାରିବେ। ତାପରେ ଯଦି ସେ ବି ସେଇ ଜାଗାରେ କହୁଛି ମୋ ପାଖରେ ଟାଇମ୍ ନାହିଁ, ସେଠି ଏଇ ଟାଇପ୍ର ଗୋଟେ କୋଶ୍ଚିନ୍ କରନ୍ତୁ। ଆଚ୍ଛା, ଯେଉଁ ସମୟରେ ଫ୍ରି ରହୁଛ, ଯେଉଁ ଅଧଘଣ୍ଟା, 15 ମିନିଟ୍, 10 ମିନିଟ୍ ଫ୍ରି ରହୁଛ, ଯଦି ସେଇ ସମୟରେ ତମେ ଟାଇମ୍କୁ ୟୁଟିଲାଇଜ୍ କରିକି ବହୁତ ବଢ଼ିଆ ଇନକମ୍ କରିବ, ତାହେଲେ ଆପଣମାନଙ୍କ ପାଇଁ କେମିତି ରହିବ? ଭାବନ୍ତୁ ଯେ ସେ ଆପଣଙ୍କ ପ୍ରେଜେଣ୍ଟେସନ୍ ଆପଣ ତାଙ୍କୁ ଭଲରେ କ୍ଲିୟର କରିନାହାନ୍ତି, ଯାହାକି ତା ମାଇଣ୍ଡରେ ବହୁତ ସାରା ଡାଉଟ୍ ରହୁଛି। ଯଦି ଏମିତି ବହୁତ ସାରା ଡାଉଟ୍ ରହୁଛି, ଆପଣ ଗୋଟେ ଗୋଟେ କରି କ୍ଲିୟର ଯଦି କରିପାରୁନାହାନ୍ତି, ଏମିତି ବହୁତ ସାରା ଭିଡ଼ିଓ ଅଛି ଓଡ଼ିଆରେ। ଫର୍ ଏଭର ମାଇ ଓଡ଼ିଶା, ଅବିନାଶ 1206 ସାଇଟ୍ରେ ଦେଖିନିଅନ୍ତୁ। ବହୁତ ସାରା ଅବଜେକ୍ସନ୍ ଯାହା ବି ଅଛି, ତାଙ୍କ ସାମ୍ନାରେ ଗୋଟେ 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 ବସି କ୍ଲିୟର କରନ୍ତୁ, ଯାହାକି ସେ ବି ବହୁତ ବଢ଼ିଆରେ କ୍ଲିୟର ହେଇପାରେ, ଯାହାକି ଆପଣଙ୍କ ସହିତ ସେ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଆଗକୁ ଆସିବ। ତ ଏମିତିଆର ଭିଡ଼ିଓ ବହୁତ ସାରା ପାଇବା ପାଇଁ ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ନେକ୍ସଟ ଭିଡ଼ିଓରେ କଣ୍ଟିନ୍ୟୁ କରିବେ।